ଭାଉଜ ଭାଇ ଚିଲିକାରୁ ଆଣିଛି ଚିଙ୍ଗୁଡ଼ି ମାଛ ନିଅ ବନେଇ ଦିଅ। ମୋ ପୁତୁରା ଆଣିଛି ଚୁଙ୍ଗୁଡ଼ି ଖାଲି ରସୁଣ ଛଡ଼ା ପିଆଜ ଛଡ଼ା ଏଇ କାମରେ ଖାଲି ଏବେ ତ ଆପଣ ମାନେ ଜାଣି ସାରିଲେଣି ଯେ ଆମ ଘରକୁ ଆଜି ଚିଙ୍ଗୁଡ଼ି ମାଛ ଆସିଛି। ତା ବି ଆଣିଛନ୍ତି ଆମ ସାନ ପୁଅ। ଯେହେତୁ ସନ୍ଧ୍ୟା ବେଳକୁ ସାନ ପୁଅ ଆଣିକି ଚିଙ୍ଗୁଡ଼ି ପଳେଇ ଆସିଥିଲେ ତ ସେଥିପାଇଁ କାମରେ ଟିକେ ଲାଗି ଯାଇଥିଲେ। ହସ ଗମାତରେ ସବୁ କାମ ମଧ୍ୟ ତରତରରେ ଚାଲିଥିଲା। ଝିଅ ଆମର ଭାରି ଆଗ୍ରହରେ କହିଥିଲେ ଟିକେ ରୋଷେଇ କରିଦେବା ପାଇଁ, କିନ୍ତୁ ମୋ ଦେହ ଅସୁସ୍ଥ ଥିଲା ସେଇଥିପାଇଁ ମୁଁ ରୋଷେଇ କରିପାରିନଥିଲି। ନେକ୍ସଟ ଟାଇମ୍ ମୁଁ କରିଦେବି। ସେ କଥା ସବୁ ଛାଡ଼ନ୍ତୁ। ଏବେ ତ ଝିଅ ତେଲରେ ଲୁଣ ହଳଦୀ ଲଙ୍କାଗୁଣ୍ଡକୁ ପକେଇ ଦେଇ ଭଲ ଭାବରେ ଚିଙ୍ଗୁଡ଼ିକୁ ମଧ୍ୟ ଭାଜି ଦେଇଥିଲେ। ଏବେ ସେଇ ସେମ୍ ତେଲରେ ଜିରା ଆଉ ତେଜପତ୍ରକୁ ପକେଇକି ଭଲ ଭାବରେ ଭାଜି ସାରିଲା ପରେ ପିଆଜକୁ ମଧ୍ୟ ପକେଇ ଦେଇକି ଭଲ ଭାବରେ କରିଦେଇଥିଲେ। ଆଉ ଅଦା ରସୁଣ ପେଷ୍ଟରେ ଅଳ୍ପ ଯୋଡ଼ିଏ ପିଆଜଟେ ପକେଇ ଦେଇକି ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେ ମସଲା ଢାଳି ଦେଇ ଭଲ ଭାବରେ ଟିକେ କଷେଇ ସାରିଲା ପରେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ମିଟ୍ ମସଲା ଆଉ ମେଥି ପତ୍ର ଲୁଣ ଆଉ ଧନିଆ ଗୁଣ୍ଡକୁ ପକେଇ ଦେଇ ଭଲ ଭାବରେ ଟିକେ କଷି ଦେଇଥିଲେ। ଆଉ ତାପରେ କଟା ଯାଇଥିବା ଟମାଟୋକୁ ମଧ୍ୟ ପକେଇ ଦେଇକି ଭଲ ଭାବରେ କଷି ଦେଇଥିଲେ। ଆଳୁକୁ ମଧ୍ୟ ଲୁଣ ହଳଦୀରେ ଭଲ ଭାବରେ ଭାଜି ଦେଇଥିଲେ। ମସଲାରେ ଆଳୁକୁ ମଧ୍ୟ ପକେଇ ଦେଇଥିଲେ। ତାକୁ କିଛି ସମୟ ଖଡ଼ି ସାରିଲା ପରେ ଚିଙ୍ଗୁଡ଼ିକୁ ମଧ୍ୟ ପକେଇ ଦେଇକି ଭଲ ଭାବରେ କିଛି ସମୟ କଷି ଦେଇଥିଲେ। ଆଉ ମାତ୍ରା ଅନୁସାରେ ପାଣିକୁ ଦେଇ ଭଲ ଭାବରେ ଫୁଟି ସାରିଲା ପରେ ଗରମ ମସଲା ଆଉ ମେଥି ପତ୍ର ପକେଇ ଦେଇକି ପୁରା ରୋଷେଇ ସରିଲା ପରେ ଫାଷ୍ଟ ତ ବାବାଙ୍କୁ ବଢା ଯାଇଥିଲା। ଆଉ ଏଠି ଦେଖନ୍ତୁ ଭାଇ ଭଉଣୀଙ୍କର ଯାହା ସେ ନାଟ ସେ ଚଲେଇଛନ୍ତି। କଣ ଯେ ଆଙ୍କୁ କହିବୁ, ତଳ ଉପର ଭାଇ ଭଉଣୀ ଥିଲେ ଏମିତି ହିଁ ହୁଅନ୍ତି। କିଛି ସମୟ ପରେ ବାବୁ ବି ମଧ୍ୟ ଆସିଥିଲେ ହେରି ଖାଇବା ପାଇଁ। ତ ବସିକି ଭାତରେ ଚିଙ୍ଗୁଡ଼ି ଝୋଳକୁ ଢାଳି ଦେଇ ଭଲ ଭାବରେ ଟିକେ ବାଇଟ୍ ନେଇକି କହିଲେ ଯେ ବହୁତ ହି ବଢିଆ ହେଇଛି। ଆଉ ସିଏ ଖାଇ ବସିଛନ୍ତି, ମୁଁ ଟିକେ ନାକେଇବିନି ତ ନାକେଇ ଟିକେ ବସିକି ଖାଇ ଦେଇଥିଲି। ଖାଇନଥିଲି ସେ ମତେ ଖୁଆଇ ଦେଇଥିଲେ। ମୋ ଦେହ ବା ଭଲ ନାହିଁ।